ସୁଇସାଇଡ୍ ସସ୍ପେନ୍ସ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଚାଲବାଜ ସ୍ୱାମୀ ଶ୍ରୀଧର ମୁଖା ଖୋଲିବ ପୋଲିସ। ମଧୁମିତାଙ୍କ ମୃତ୍ୟୁ ପରେ ଶ୍ରୀଧର ମୋବାଇଲରୁ ହ୍ୱାଟ୍ସଆପ୍ ଚାଟ୍ ଡିଲିଟ୍ କରିଥିଲେ। ତଦନ୍ତ ସମୟରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସତ ଧରାପଡ଼ିଯିବା ଭୟରେ ମୋବାଇଲରୁ ସବୁ ତଥ୍ୟ ହାଇଜାକ୍ କରିଥିଲେ ଶ୍ରୀଧର। ଡିଲିଟ୍ ତଥ୍ୟ ବିଷୟରେ ଜାଣିବା ପାଇଁ ଶ୍ରୀଧର ଏବଂ ମଧୁମିତାଙ୍କ ମୋବାଇଲକୁ ଫୋରେନ୍ସିକ୍ ଲ୍ୟାବ୍ ପଠାଇବ ପୋଲିସ। ରିପୋର୍ଟ ଆସିବା ପରେ ଜଣାପଡ଼ିବ ଶ୍ରୀଧର କେତେଜଣ ଯୁବତୀଙ୍କ ସହ କଥା ହେଉଥିଲେ, କେଉଁ ତଥ୍ୟ ଲୁଚାଇବାକୁ କରିଥିଲେ ଚାଟ୍ ଡିଲିଟ୍। ସେପଟେ ପୋଲିସ କାନରେ ଅଛନ୍ତି ଦୁଇ ଯୁବତୀ, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ପଚରା ଉଚରା କରିପାରେ ପୋଲିସ। ସେତେବେଳେ ଏୟାରଫୋର୍ସ ଅଧିକାରୀ କମିଶନ ପୋଲିସ ପକ୍ଷରୁ ଶ୍ରୀଧର ଜେନାର ଯେଉଁ ମାମଲା ବିଷୟରେ ତଥ୍ୟ ନେଇଛନ୍ତି, ତେବେ ତଥ୍ୟ ନେବା ପରେ ଶ୍ରୀଧର ଜେନାଙ୍କ ପ୍ରତି ଅଡ଼ୁଆ ବଢ଼ିବ। ହୁଏତ ଆବଶ୍ୟକତା ପଡ଼ିଲେ ଯାହା ସୂଚନା ରହିଛି କି ତାଙ୍କର ଯେ ତାଙ୍କର ଯେଉଁ ରହିଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ତେବେ ଶ୍ରୀଧର ଜେନା ଯେହେତୁ ଗିରଫ ହୋଇଛନ୍ତି, ତେବେ ସେ ଝାରପଡ଼ା ଜେଲରେ ଅଛନ୍ତି। ମଧୁମିତାଙ୍କ ମୃତ୍ୟୁର ଚାରି ଦିନ ପରେ ସ୍କୁଟିକୁ ଜବତ କରିଛି ଧଉଳି ଥାନା ପୋଲିସ। ଯେଉଁ ସ୍କୁଟି ନେଇ ମଧୁମିତା ଯାଉଥିବାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିଲା। ସେପଟେ କମିଶନରେଟ୍ ପୋଲିସଠାରୁ ତଥ୍ୟ ନେଲେ ଏୟାରଫୋର୍ସ ଅଧିକାରୀ। ଗିରଫ ଅଭିଯୁକ୍ତ ଶ୍ରୀଧର ଜେନାଙ୍କ କେସ୍ ସମ୍ବନ୍ଧୀୟ ତଥ୍ୟ ନେଇଥିବା ସୂଚନା ମିଳିଛି। ମଧୁମିତାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଛାଡ଼ିଯାଇଥିବା ସ୍ମୃତିକୁ ମନେ ପକାଇ କାନ୍ଦୁଛନ୍ତି ମଧୁମିତାଙ୍କ ମା। ଝିଅକୁ ନ୍ୟାୟ ଦେବା ପାଇଁ ପୋଲିସ ପାଖରେ କରୁଛନ୍ତି ଗୁହାରି। ଆମକୁ ଏଭିଡେନ୍ସ ବାହାରିକି ଆସିବ, ସେ ଅନୁସାରେ ଆମେ ଫର୍ଦର ଇନ୍ଭେଷ୍ଟିଗେସନକୁ ନେଇକି ଯିବୁ। ଯାହା ଯାହାକୁ ପଚାରିବା ଦରକାର ପଡ଼ିବ ସମସ୍ତଙ୍କୁ ପଚାରିବ, ସମସ୍ତଙ୍କୁ ପଚରାଉଚରା କରାଯାଇଛି। ଯେଉଁମାନେ ବି କେସ୍ ରିଲେଟେଡ୍ ଅଛନ୍ତି ସମସ୍ତଙ୍କୁ ଆମେ ପଚରାଉଚରା କରୁଛୁ, ଆଉ ଅନ୍ୟ ଯେଉଁମାନେ ବି ଆଖପାଖ ଘର ଲୋକ ଅଛନ୍ତି, ଯେଉଁମାନେ ସେ ଏରିଆରେ ଲୋକାଲିଟି ରହୁଥିଲେ ସମସ୍ତଙ୍କୁ ଆମେ ଇନ୍ଭେଷ୍ଟିଗେସନରେ ପାର୍ଟ ନେବୁ। ମଧୁମିତାଙ୍କ ମୃତ୍ୟୁର ବଳିଷ୍ଠ ପ୍ରମାଣ ହେଉଛି ସୋସିଆଲ ମିଡିଆରେ ସେୟାର କରିଥିବା ଶେଷ ଭିଡିଓ। ଭିଡିଓରେ ଯେଉଁ ଯେଉଁ ବ୍ୟକ୍ତିଙ୍କ କଥା ମଧୁମିତା କହିଛନ୍ତି ସେମାନଙ୍କୁ ତଦନ୍ତ ପରିସର ଭୁକ୍ତ କରିବ କମିଶନରେଟ୍ ପୋଲିସ। ମଙ୍ଗଳବାର ସନ୍ଧ୍ୟାରେ ବାପୁଜୀନଗର ରେଳ ଧାରଣାରୁ ସାମ୍ବାଦିକା ମଧୁମିତା ପରିଡ଼ାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।